ବିଶିଷ୍ଟ କବି ଓ ମୃଦଙ୍ଗ ବାଦ୍ୟକାରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ଖଜୁରୀପଦା ଗ୍ରାମରେ ବିଶିଷ୍ଟ କବି ଅନନ୍ତ ଚରଣ ପଣ୍ଡା, ଗୋପାଳ ଚରଣ ପଣ୍ଡା ଓ ବିଶିଷ୍ଟ ବାଦ୍ୟକାର ଗିରିଧାରୀ ପାଣିଗ୍ରାହୀଙ୍କ ଶୁଭ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ଉନ୍ମୋଚନ ଦିବସରେ ସର୍ବପ୍ରଥମେ ପୁରୋହିତ ପୂଜା କାର୍ଯ୍ୟ ଆରମ୍ଭ କରି ପ୍ରତିମୂର୍ତ୍ତିକୁ ଜୀବନ ଦାନ ଦେବା ପରେ ପରେ ଗ୍ରାମବାସୀଙ୍କ ତରଫରୁ ପୁଷ୍ପମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ କର୍ତ୍ତା ରୂପେ କୁଞ୍ଜ ବିହାରୀ ପଣ୍ଡା ଓ ଧର୍ମପତ୍ନୀ ସୌଭାଗିନୀ ପଣ୍ଡା ଥିବାବେଳେ କାର୍ଯ୍ୟକ୍ରମ ସଭାପତି ଗ୍ରାମବାସୀଙ୍କ ତରଫରୁ ସତ୍ୟ ନାୟକ ଉପସ୍ଥିତ ଥିଲେ। ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ କରାହୋଇଥିଲା। କବି ଅନନ୍ତ ଚରଣ ପଣ୍ଡା, ଗୋପାଳ ଚରଣ ପଣ୍ଡା ବିଶିଷ୍ଟ କବି ଭାବେ କେବଳ ବାଙ୍କି ନୁହେଁ, ସାରା ରାଜ୍ୟରେ ସୁନାମଧନ୍ୟ ଅର୍ଜନ କରିଥିଲେ ଏବଂ ଗୁରୁ ଗିରିଧାରୀ ପାଣିଗ୍ରାହୀଙ୍କ ବାଦ୍ୟ କଳାକୁ ମନେ ପକାଇଥିଲେ ଅତିଥି। ବର୍ତ୍ତମାନ ମଧ୍ୟ ଅନେକ ପାଲା ଗାୟକ ଅନନ୍ତ ପଣ୍ଡା ଓ ଗୋପାଳ ପଣ୍ଡାଙ୍କ ଲିଖିତ କବିତାକୁ ନେଇ ପାଲାରେ ପରିବେଷଣ କରିଥିଲେ। ବୁଦ୍ଧିଜୀବୀଙ୍କ କହିବା କଥା, ବହୁତ ବର୍ଷ ପୂର୍ବରୁ ପ୍ରତିମୂର୍ତ୍ତି ସ୍ଥାପନ କରିବା କଥା, ବିଳମ୍ବରେ ହେଉ ପଛେ ଗ୍ରାମବାସୀଙ୍କ ଏଭଳି ପ୍ରଚେଷ୍ଟା ସାଧୁବାଦ ଦେଇଛନ୍ତି ବୁଦ୍ଧିଜୀବୀ। ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପାଲା ଗାୟକ ନିଶିକାନ୍ତ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ ସଦାନନ୍ଦ ଦାସ, ଅନୁଷ୍ଠାନ ସଭାପତି ସତ୍ୟ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଶିକ୍ଷକ ସୁନୀଲ ମିଶ୍ର, ଆଇନଜୀବୀ ପ୍ରଦୀପ ପଟ୍ଟନାୟକ, ସମାଜସେବୀ ଭାଗୀରଥୀ ଦାସ, ବ୍ୟଙ୍ଗକବି ବଂଶୀଧର ପଣ୍ଡା, ଯୁବ ଲେଖକ ବିଭୁ ହୋତା, ଶିକ୍ଷକ ନରୋତ୍ତମ ବେହେରା, ବରିଷ୍ଠ ପାଲା ଗାୟକ ଦାଶରଥୀ ପଣ୍ଡା, ହରିହର ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ ଧ୍ରୁବଚରଣ ମହାପାତ୍ର ଯୋଗ ଦେଇଥିବା ବେଳେ ମଞ୍ଚ ପରିଚାଳନା ସୁଶାନ୍ତ ପାଣିଗ୍ରାହୀ କରିଥିଲେ। ସଭା କାର୍ଯ୍ୟରେ ଖଜୁରୀପଦା ଗ୍ରାମରେ ଶତାଧିକ ବୁଦ୍ଧିଜୀବୀ ସମେତ ମହିଳା ଯୁବକମାନେ ଯୋଗ ଦେଇଥିଲେ। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା। ମୁଁ ସତ୍ୟନାରାୟଣ ନାୟକ, ଏଇ ଖଜୁରୀପଦା ଗ୍ରାମର ନିବାସୀ। ମୁଁ ଜଣେ ରିଟାୟାର୍ଡ଼ ଭିଏଲ୍ଡବ୍ଲ୍ୟୁ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଏଠି ହେଇଛି, ଯେଉଁ ଭଦ୍ରବ୍ୟକ୍ତିମାନେ, ଯେଉଁ ଆମ ଗାଁର ଯେଉଁ ପିଲାମାନେ ଆନନ୍ଦ ଉତ୍ସାହ ସହିତ ଏଇ ଯେଉଁ ତିନି ମୂର୍ତ୍ତିଙ୍କର, ଅନନ୍ତ ଚରଣ ପଣ୍ଡା, ଗୋପାଳ ଚରଣ ପଣ୍ଡା, ଗିରିଧାରୀ ପାଣିଗ୍ରାହୀ, ଏଇ ଯେଉଁ ପ୍ରତିଭା, ଏଇ ଯେଉଁ କବି ପ୍ରତିଭା ଏବଂ ବାଦ୍ୟ ଯନ୍ତ୍ରରେ ଜଣେ ବାୟକଙ୍କର ପ୍ରତିଭା, ଆଜି ତାଙ୍କର ପ୍ରତିଭାକୁ ଉନ୍ମୋଚନ କରିଛନ୍ତି। ତାଙ୍କର ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରି ଜଗତ ମୁଖକୁ ଆଣିଛନ୍ତି, ତାଙ୍କୁ ଶତ ଧନ୍ୟବାଦ। ଏବଂ ଏହା ପୂର୍ବ ପିଢ଼ି ପାଇଁ ଉତ୍ତରଦାୟୀ ରହିବ। ସେମାନେ ଜାଣିବେ ଯେ ଏମିତି ଆମ ଗାଁରେ ତିନି ଜଣ ଗାୟକ ଆଉ କବି ଆଉ ଲେଖକ ଏମାନେ ଥିଲେ, ଆଉ ସେଇଟା ଭବିଷ୍ୟତ ପାଇଁ ସେମାନଙ୍କ ମନେ ରହିବ। ଆଉ ଏ କାର୍ଯ୍ୟକ୍ରମରେ ମୁଁ ବହୁତ ଆନନ୍ଦିତ, ଗର୍ବିତ। ଆଉ ମୁଁ ଠିକ୍ ହୋଇ ଆଜି ବହୁତ କଷ୍ଟ ସ୍ୱୀକାର କରି, ବହୁତ ପରିଶ୍ରମ କରି ସେମାନେ ଯେଉଁ କାର୍ଯ୍ୟଟିକି ଆଜି ଏତେ ପର୍ଯ୍ୟନ୍ତ ନେଇଛନ୍ତି, ସେଥିପାଇଁ ସେମାନଙ୍କୁ ଶତ ଶତ ଧନ୍ୟବାଦ। ମୋ ନାଁ ସଦାନନ୍ଦ ଦାସ। ଏଇ ଗ୍ରାମର ମୁଁ ପୂର୍ବତନ ଶିକ୍ଷକ ଥିଲି। ଆଜି ନିମନ୍ତ୍ରଣ କ୍ରମେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ, ବିଶେଷ କରି ଏ ତିନି ମୂର୍ତ୍ତିକି ଦେଖି ମୁଁ ଏକ ଆତ୍ମା ବିଭୋର ହୋଇଯାଇଛି। ଆଉ ଏ କାର୍ଯ୍ୟକ୍ରମକୁ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର ଶତଧନ୍ୟ। ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲୁ ରହୁ, ଯାହାଫଳରେ କି ଏ ଗାଁର ମର୍ଯ୍ୟାଦା ଆଗକୁ ଆଗକୁ ବଢ଼ୁ। ଯେହେତୁ ଏଇ ତିନି ଜଣ, ବିଶେଷ କରି ଅନନ୍ତ ପଣ୍ଡା, ଗୋପାଳ ପଣ୍ଡା ଏବଂ ଗିରିଧାରୀ ପାଣିଗ୍ରାହୀ, ଏ ଗାଁର ପ୍ରବାଦ ପୁରୁଷ, ତେଣୁ ଏମାନଙ୍କୁ ଏ ଗାଁ ଭୁଲି ପାରିବନି ଏବଂ ଏ ଅଞ୍ଚଳର ଲୋକ ମଧ୍ୟ ଭୁଲି ପାରିବେନି। ଶେଷରେ ମୁଁ ପରାମର୍ଶ ଦେଉଛି, ଏହା ନିୟମିତ ଭାବରେ ପ୍ରତିବର୍ଷ ଏ ଉତ୍ସବ ପାଳନ କରାଯାଉ।